ବାଲେଶ୍ୱର ନୀଳଗିରି ନିର୍ବାଚନ ମଣ୍ଡଳୀ ସବୁଠାରୁ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ। ଶେଷ ପର୍ଯ୍ୟାୟରେ ତିନି ପ୍ରମୁଖ ରାଜନୈତିକ ଦଳ ସେମାନଙ୍କର ପ୍ରାର୍ଥୀ ତାଲିକା ଘୋଷଣା କରିଥିଲେ। ବିଜେପିରୁ ସନ୍ତୋଷ କଟୁଆ ନିଜର ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ବିଜେଡ଼ିରୁ ସୁକାନ୍ତ ନାୟକ ନିଜର ହଜାର ହଜାର ସମର୍ଥକ ଓ ଦଳୀୟ କର୍ମୀଙ୍କ ସହ ବିଶାଳ ଶୋଭାଯାତ୍ରାରେ ଯାଇ ନାମାଙ୍କନ ପତ୍ର ଦାଖଲ କରିଥିଲେ। ପାରମ୍ପରିକ ବାଦ୍ୟ ତାଳେ ତାଳେ ସମର୍ଥକମାନେ ନାଚି ଉଠିଥିଲେ। ଢୋଲ ବାଜା ସହ ଆଦିବାସୀ ନୃତ୍ୟ, ତା ସାଙ୍ଗକୁ ଯୋଡ଼ିଶଙ୍ଖ ନୃତ୍ୟ। ନୀଳଗିରି ବଡ଼ଦାଣ୍ଡରୁ ଶୋଭାଯାତ୍ରା ବାହାରି ନୀଳଗିରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ଏକ ଖୋଲା ଜିପ୍ରେ ବିଧାୟକ ପ୍ରାର୍ଥୀ ସୁକାନ୍ତ ନାୟକ, ସାଂସଦ ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତ ସିଂହାର, ଚଳଚ୍ଚିତ୍ର ଅଭିନେତ୍ରୀ ଜିନା ସାମଲ ଏବଂ ବରିଷ୍ଠ କାର୍ଯ୍ୟକର୍ତ୍ତା ଶୋଭାଯାତ୍ରାରେ ଯାଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୀଳଗିରିର ଉନ୍ନତି ପାଇଁ କୋଟି କୋଟି ଟଙ୍କାର ପ୍ରୋଜେକ୍ଟ ଦେଇଛନ୍ତି, ତେଣୁ ଲୋକେ ଡବଲ ଶଙ୍କରେ ଭୋଟ ଦେଇ ତାଙ୍କୁ ବିଜୟୀ କରିବେ ବୋଲି କହିଛନ୍ତି ସୁକାନ୍ତ। ଆଜି ଯେଉଁ ଆମ ଗଣରେ ହଜାର ହଜାର ନୀଳଗିରିବାସୀ ଏଠି ସମବେତ ହୋଇଛନ୍ତି, ଇଏ ହେଉଛି ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ସୁଶାସନର ପ୍ରତିଫଳନ। ସମସ୍ତ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର। ଆଜି ବିକାଶ ଧାରା ତ୍ୱରାନ୍ୱିତ ହୋଇଛି ନୀଳଗିରିର ସବୁ କ୍ଷେତ୍ରରେ। ଆଜି ବିକାଶ ଉପଲବ୍ଧ, ଆପଣ ଦେଖନ୍ତୁ ଦୃଶ୍ୟମାନ ଭୂଗୋଳ ପରିବର୍ତ୍ତିତ ହୋଇଯାଇଛି, ନୀଳଗିରିର ଭୂଗୋଳ ଆଜି ପରିବର୍ତ୍ତିତ ହୋଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁଗ୍ରହ ପାଇଁ। ସେଥିପାଇଁ ଆପଣ ଦେଖନ୍ତୁ ପୁଣି ଆଗାମୀ ଦିନରେ ଯେଉଁ ନୂଆ ଇସ୍ତାହାର ତିଆରି ହୋଇଛି, ସେଇ ଇସ୍ତାହାରେ କ'ଣ ନା ଯୁବବର୍ଗଙ୍କଠୁ ଆରମ୍ଭ କରିକି ମହିଳାମାନଙ୍କଠାରୁ ଆରମ୍ଭ କରିକି ଆପଣ ଗରିବ ଫଟିକିଆ ମେହନତ କରୁଥିବା ଲୋକଙ୍କର, ଯେଉଁମାନେ କି ଶହେ ୟୁନିଟ୍ କମ୍ ବିଜୁଳି ଶକ୍ତି କଞ୍ଜମ୍ପସନ୍ କରୁଛି, ତାଙ୍କ ପାଇଁ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବିୟର୍ କରିବ। ତେଣୁ ଏଭଳି ଗୋଟିଏ ମହେନ୍ଦ୍ରବେଳା ବା ଅମୃତବେଳାରେ ଆମେମାନେ ଆଜି ପହଞ୍ଚିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଷଷ୍ଠଥର ପାଇଁ ମୁଖ୍ୟମନ୍ତ୍ରୀ ଆସନ ଅଳଙ୍କୃତ କରିବେ ଏବଂ ତାଙ୍କର ଯେଉଁ ସ୍ୱପ୍ନ ଅଛି, ସଂକଳ୍ପ ଅଛି 2034 ସୁଦ୍ଧା ଓଡ଼ିଶାକୁ ଶ୍ରେଷ୍ଠ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ ସେ ସଂକଳ୍ପରେ ଆମେ ଆଜି ସମସ୍ତେ ସାମିଲ ହୋଇଛୁ। ଆପଣ ଦେଖିପାରୁଛନ୍ତି ଆମ ଗହଣରେ ଯେଉଁ ହଜାର ହଜାର ଲୋକ ଅଛନ୍ତି, ସେମାନେ ସ୍ୱତଃସ୍ଫୂର୍ତ ଭାବରେ ଇଏ ଯେଉଁ ପ୍ରଚଣ୍ଡ ରୌଦ୍ରତାପକୁ ଭୂକ୍ଷେପ କରି ଯେଉଁ ପ୍ରତିକୂଳ ପରିବେଶରେ ଆସି ଏଠି ପହଞ୍ଚନ୍ତି। ଆମ ଗଣରେ ଆମର ଯେଉଁ ପରମ ଆମର ଆଦରଣୀୟ ଭଉଣୀ ଲେଖାଶ୍ରୀ ସାମନ୍ତ ସିଂହାର ମହୋଦୟ ଆସିବେ ବି ଉପସ୍ଥିତ ହୋଇଛନ୍ତି, ସିଏ ଅଛନ୍ତି ଆମର ସାଂସଦ ପ୍ରାର୍ଥିନୀ। ତ ଆଜି ନିଶ୍ଚିତ ଭାବରେ ଏ ଅଭୂତପୂର୍ବ ଦିବ୍ୟ ଭବ୍ୟ ପରିବେଶ ଦେଖି ଆପଣମାନେ ଅନୁଭବ କରିପାରୁଥିବେ ଲୋକଙ୍କର ଆବେଗ କେତେ ଅଛି। ମୁଁ ନିଶ୍ଚିତ ଭାବରେ ଆଶା କରିବି ଏ ଯେଉଁ ଯୁଦ୍ଧ, ଏ ନିର୍ବାଚନ ଯୁଦ୍ଧରେ ବିଜୁ ଜନତା ଦଳ ଏଠି ବହୁମାତ୍ରାରେ ବହୁ ମାର୍ଜିନରେ ଜୟଲାଭ କରେ, ଉଭୟ ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀ ନୀଳଗିରି ମ୍ୟାଟର ବିଜୟ ଲାଭ କରିବେ ଏବଂ ଇଏ ହେବ ନୀଳଗିରି ଅସ୍ମିତାର ପରିଚୟ। ଇଏ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ଲୀଳା, ଏଠି ଆମର କିଛି କହିବାର ନାହିଁ। ମହାପ୍ରଭୁଙ୍କର ଆଶୀର୍ବାଦ ବରାବର ରହିଛି ବିଜୁ ଜନତା ଦଳ ଉପରେ। ଆଜି ଦେଖନ୍ତୁ ଶ୍ରୀକ୍ଷେତ୍ରଠାରୁ ଆରମ୍ଭ କରିକି ଦ୍ୱିତୀୟ ଶ୍ରୀକ୍ଷେତ୍ର ତ ତୃତୀୟ ଶ୍ରୀକ୍ଷେତ୍ର ଆମେ କହୁଛୁ ନୀଳଗିରି, ସବୁଆଡ଼େ ବିକାଶ ଦୃଶ୍ୟମାନ। ଇଏ ହେଉଛି ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର, ତେଣୁ ଲୋକମାନଙ୍କର ଯେଉଁ ଅଛି ଆବେଗ, ଯେଉଁ ଆକାଂକ୍ଷା ଅଛି, ସେ ଆକାଂକ୍ଷାରେ ଇଏ ହେଉଛି ପ୍ରତିଫଳନ। ଖରା ଖରାକୁ ବୃକ୍ଷେପ ନ କରି ଲୋକମାନେ ଆଜି ଚାଲିଛନ୍ତି, ପ୍ରାୟ ଗୋଟେ କିଲୋମିଟର ପାଖାପାଖି ଚାଲିଛନ୍ତି, ଏ କିଛି କମ୍ କଥା ନୁହେଁ। ଦେଖନ୍ତୁ ଆପଣ ବହୁ ଲୋକ ଆମ ନୀଳଗିରିର ଜନସାଧାରଣ ସମର୍ଥନ କରୁଛନ୍ତି, ଇଏ ଆମର କିଛି ନୁହେଁ। ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର ଧାରା, ତାକୁ ତ୍ୱରାନ୍ୱିତ କରିବା ପାଇଁ ସମସ୍ତେ ଏଠି ସମବେତ ଅଛି। ଇଏ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ଶ୍ରେୟ। ଆଜି ଓଡ଼ିଶାକୁ ଆଜି ଟ୍ରାନ୍ସଫର୍ମେସନ୍ କରାଯାଉଛି 5G କ୍ରମରେ, ତେଣୁ ନୀଳଗିରି ବି ସେଥିରୁ ବାଦ ପଡ଼ି ନାହିଁ। ଆପଣ ଦେଖନ୍ତୁ ସ୍କୁଲଠୁ, କଲେଜଠୁ, ଡାକ୍ତରଖାନାଠୁ ଆରମ୍ଭ କରିକି ଜଳସେଚନଠୁ, ପାନୀୟ ଜଳଠୁ, ବିଦ୍ୟୁତକରଣଠୁ ଆରମ୍ଭ କରିକି ଗ୍ରାମାଞ୍ଚଳ ସଂଯୋଗୀକରଣଠୁ ଆରମ୍ଭ କରି କେଉଁ କ୍ଷେତ୍ର କହିବି ନୀଳଗିରି, ନୀଳଗିରି ଆଜି ପଛରେ ପଡ଼ି ନାହିଁ। ମୁଁ ଆଶା କରିବି ଆଗାମୀ ଦିନରେ ଧାରା ବଜାୟ ରହିବ ଏବଂ ନୀଳଗିରିକୁ ଆମେ ନିଶ୍ଚିତ ଭାବରେ ସଂକଳ୍ପ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ତାଙ୍କର ଯେଉଁ ଆଦର୍ଶ, ତାଙ୍କର ଯେଉଁ କାର୍ଯ୍ୟଧାରା, ତାଙ୍କର ଯେଉଁ ବିଶ୍ୱାସରେ ଅନୁପ୍ରାଣିତ ହୋଇ ଆମେ ନୀଳଗିରିକୁ ଶ୍ରେଷ୍ଠ ବିଧାନସଭା ନିର୍ବାଚନ ମଣ୍ଡଳୀ ହିସାବରେ ପରିଣତ କରିବା ଆଗାମୀ ଦିନରେ। ଶୁଣନ୍ତୁ, ମୁଁ କହିବି ନାହିଁ, ବିରୋଧୀ ମାନଙ୍କ ବିଷୟରେ କହିବାଟା ସମୀଚୀନ ନୁହେଁ। ମୁଁ ବିରୋଧୀ ତ ଗଣତନ୍ତ୍ର ରହିବା ସ୍ୱାଭାବିକ, ମୁଁ ବିରୋଧୀଙ୍କ ବାବଦରେ ମନ୍ତବ୍ୟ ରଖିବା ଅରୁଚିକର ହବ ମୋ ପକ୍ଷରେ। ଆପଣ ଦେଖୁଛନ୍ତି ବିକାଶ ସର୍ବତ୍ର ଦୃଶ୍ୟମାନ, 10 ବର୍ଷ ତଳେ ନୀଳଗିରି ଅବସ୍ଥା କ'ଣ ଥିଲା, ଏବେ କ'ଣ ଅଛି? ଏ ବିରୋଧୀ ଦଳ, ମୁଁ ଥିଲି ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁଗ୍ରହରୁ ବିରୋଧୀ ଦଳ ସଭ୍ୟ ଥିଲା ବେଳେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁକମ୍ପାରେ ଆସି ଏଠି ବସିଥିଲା ନୀଳଗିରିରେ ହଜାର କୋଟି ଟଙ୍କା ପାଖାପାଖି। ତେଣୁ ଆପଣ ଚିନ୍ତା କରନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଯେଉଁ ବିଶାଳ ହୃଦୟରେ ପରିଚୟ, ଇଟ୍ ଇଜ୍ ହିଜ୍ ମାଗ୍ନାନିମିଟି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାନବିକତା, ତାଙ୍କ ହୃଦୟର ବିଶାଳତା, ସେଥିପାଇଁ ଆଜି ନୀଳଗିରି ସବୁ କ୍ଷେତ୍ରରେ ଆଗକୁ ଆଗେଇଛି। ନିଶ୍ଚିତ ମୁଁ କିଛି କହିବି ନାହିଁ, ନୀଳଗିରିର ଜନସାଧାରଣ ଇତିହାସ କରିବେ। ଆପଣ ଜାଣିଛନ୍ତି କାଶ୍ମୀର ପରେ ନୀଳଗିରି ହେଉଛି ଦ୍ୱିତୀୟ ଗର୍ଜାତ, ଯିଏ ଭାରତ ସହିତ ଭାରତୀୟ ଭାରତର ଗଣତନ୍ତ୍ର ସହିତ ମିଶ୍ରା ମାର୍ଜାର ହେଇଥିଲା, ଯେଉଁ ଆମର ଇଣ୍ଟିଗ୍ରେସନ ଅଫ୍ ଦି ଗ୍ରେଟର ଇଣ୍ଡିଆ ସହିତ ହେଇଥିଲା ନୀଳଗିରିର। ଇଏ ହେଉଛି ନୀଳଗିରି ଲୋକ ନିଶ୍ଚିତ ସବୁଦିନ ଇତିହାସ ତିଆରି କରିବେ। ଓଡ଼ିଶାରେ ବିଜେଡି ସରକାର ଗଢ଼ିବା ସହ ଲୋକସଭା ପ୍ରାର୍ଥୀଙ୍କୁ ମଧ୍ୟ ଲୋକେ ନିର୍ବାଚିତ କରିବେ ବୋଲି କହିଛନ୍ତି ସାଂସଦ ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତ ସିଂହାର। ଦେଖନ୍ତୁ, ବିଜୁ ଜନତା ଦଳ ପ୍ରତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ଅଭୂତପୂର୍ବ ଜନସମର୍ଥନ, ଯେଉଁ ଭଲ ପାଇବା, ଆଜି ନୀଳଗିରିବାସୀ ପ୍ରମାଣିତ କରିଦେଇଛନ୍ତି ଯେ 25 ବର୍ଷର ସେବା ସୁଶାସନର ଯେଉଁ ମଡେଲ ନବୀନ ବାବୁ ସୃଷ୍ଟି କରିଛନ୍ତି, ସେ ମଡେଲ ଉପରେ ନୀଳଗିରିବାସୀ ମୋହର ମାରିଛନ୍ତି। ଏବଂ ଇଏ ସ୍ପଷ୍ଟ କରୁଛି ଯେ ଆଜି ଯେଉଁ ଜନସମାଗମ, ଯେଉଁ ଜନସମୁଦ୍ର, ସବୁ ମାନେ ସୁଅ ଭଳିଆ ଛୁଟିଛି ଜନସମର୍ଥନ, ଏବଂ ସବୁ ବାଡ଼ ଭାଙ୍ଗିକିରି ସବୁ ରାଜନୈତିକ ଦଳର ଲୋକ ଜାତି ମତ ଧର୍ମ ରାଜନୀତିର ଉର୍ଦ୍ଧ୍ୱକୁ ଯାଇକି ଲୋକେ ଆଜି ବିଜୁ ଜନତା ଦଳକୁ ଯେଉଁଭଳି ଭାବେ ଅଭୂତପୂର୍ବ ସମର୍ଥନ ଦେଇଛନ୍ତି ନୀଳଗିରିରେ, ଇଏ ପ୍ରମାଣିତ କରୁଛି ଆଗାମୀ ଜୁନ୍ 1 ତାରିଖରେ ଉଭୟ ବିଧାୟକ ଏବଂ ସାଂସଦ ଏ ମାଟିରୁ ଜିତିକି ଯିବେ। ନବୀନ ପଟ୍ଟନାୟକର ନୂଆ ଇସ୍ତାହାର, ଯୁବବର୍ଗ, ମହିଳା ବର୍ଗ, ଶ୍ରମିକ, ଏସବୁ କ୍ଷେତ୍ରରେ ଯେଉଁ ଡେଭଲପମେଣ୍ଟ ମାନେ ଯେଉଁ ବିକାଶ କରାଯାଇଛି, ଇସ୍ତାହାର କାମ ହେବ 5 ବର୍ଷର, ଯେଉଁ ଲୋକମାନଙ୍କ ମତ ନେଇକି ଯେଉଁ ଇସ୍ତାହାର କରାଯାଇଛି, କେତେ ସଫଳ ହେବ? ଦେଖନ୍ତୁ, ଓଡ଼ିଶାବାସୀ ଯେବେଠାରୁ ଇସ୍ତାହାର ଓଡ଼ିଶା ଭିଜନ ନମ୍ବର 1 ରିଲିଜ ହେଲା, ସେବେଠାରୁ ଲୋକେ କେବଳ ସେଇ ବିଷୟରେ ହିଁ ଚର୍ଚ୍ଚା କରୁଛନ୍ତି। କାରଣ ଇଏ ବିଜୁଳି ଛାଡ଼ ହବା ଯୁବବର୍ଗଙ୍କୁ ଆଗାମୀ ଦଶନ୍ଧି, ପୁରା ଯୁବକଙ୍କର ଦଶନ୍ଧି ରହିବ, ତାଙ୍କ ପାଇଁ ହଜାର ହଜାର ଯୋଜନା। ମହିଳାମାନେ SHG ଗ୍ରୁପରେ ଯେଉଁ ସଂଗଠିତ ଥିଲେ, ସେମାନେ ଆଗକୁ ଯାଇକିରି କ୍ଷୁଦ୍ର ଶିଳ୍ପପତିରେ ପରିଣତ ହେବେ, ତାଙ୍କର ଉଦ୍ୟମିତା ବୃଦ୍ଧି ପାଇବ। ସବୁ ବର୍ଗର ଲୋକ, ଦଳିତ, ବଞ୍ଚିତ, ନିଷ୍ପେଷିତ, ଚାଷୀ, ମୂଲିଆ, ଖଟିକିଆ, ସମସ୍ତଙ୍କର ସହଭାଗିତାରେ ଓଡ଼ିଶା 1 ନମ୍ବର ହେବ। 2036 ମସିହା ସୁଦ୍ଧା ଯେଉଁ ସ୍ୱତନ୍ତ୍ର ଓଡ଼ିଆ ଭାଷାଭିତ୍ତିକ ରାଜ୍ୟ ଗଠନର 100 ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶା ଇତିହାସ ରଚିବ, ସେଇ ଇତିହାସର ଆଜି ଶୁଭାରମ୍ଭ ହେଲା। ଅନ୍ୟପକ୍ଷରେ ନୀଳଗିରି ଆସନରୁ କଂଗ୍ରେସ ଅକ୍ଷୟ ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ କରିଥିବା ବେଳେ ସେ ମଧ୍ୟ ସମର୍ଥକଙ୍କ ସହ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତାଙ୍କ ସମୟରେ ନୀଳଗିରିରେ ଯେଉଁ ବିକାଶ ହୋଇଥିଲା, ସେବେଠୁ ଆଜି ଯାଏଁ ନୀଳଗିରିରେ କୌଣସି ବିକାଶ ହୋଇନାହିଁ। ତେଣୁ କଂଗ୍ରେସକୁ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କଲେ ନୀଳଗିରିର ବିକାଶ ହୋଇପାରିବ ବୋଲି କହିଛନ୍ତି ଅକ୍ଷୟ। ବହୁତ ଜନସମର୍ଥନ ଅଛି, ବହୁତ ଖୁସି, ଏବଂ ଜନସାଧାରଣ ଆମ ଉପରେ ଭାରି ଖୁସି ଅଛନ୍ତି, ଏବଂ ମାହୋଲ ମଧ୍ୟ ଭଲ ଅଛି। ବିକାଶର ବାର୍ତ୍ତା, ଗୋଟେ ବେକାର ସମସ୍ୟାର ସମାଧାନ କରିବାର ବାର୍ତ୍ତା, ଯେଉଁମାନେ ବେକାର ଯୁବକମାନେ ଅଛନ୍ତି ତାଙ୍କ ବେକାରୀ ଅବସ୍ଥା ସମାଧାନ କରିବା, ଏ ହେଉଛି ମଧ୍ୟ କଂଗ୍ରେସର ଲକ୍ଷ୍ୟ। କିଛି ବିକାଶ ହେଇନି, 20 ବର୍ଷ ଭିତରେ କିଛି ବିକାଶ ହେଇନି। କ'ଣ ବିକାଶ ଆପଣମାନେ ଜାଣିପାରୁନାହାନ୍ତି, ନୀଳଗିରିରେ 2000 ପାଖରୁ ଅନୁବାଟ ସେଇ 24 ପର୍ଯ୍ୟନ୍ତ କ'ଣ ବିକାଶ ସେମାନେ କରିଛନ୍ତି ଆମେ ଦେଖିବୁ। ଆଜି ଏଇଠି ଠିଆ ହେଇଛି ଆମେ, ଏ ଚାରିକଟ ଆସିବୁ ଲେଲେ ଯେଉଁଠି ଗୋଟେ ଗୋଟେ ଦେଖାଯିବ, ସେ କଂଗ୍ରେସ କରୁଛି। ଜନସାଧାରଣ ଜନସାଧାରଣ ନିର୍ବାଚନ ଜନସାଧାରଣ ଲଢୁଛନ୍ତି, ଏ ମାନେ କିଭଳି ଭାବରେ ଜନସାଧାରଣ ଲଢୁଛନ୍ତି ଆପଣମାନେ ଭିତରକୁ ଗଲେ ଜାଣିପାରିବେ। ଜନସାଧାରଣ ଇଚ୍ଛା କରୁଛନ୍ତି କଂଗ୍ରେସକୁ ଫେରିବା ପାଇଁ, କଂଗ୍ରେସ ଫେରିବା ପାଇଁ ଲୋକ ଚାହୁଁଛନ୍ତି, ବିକାଶ କରିବା ପାଇଁ, ଅଧରା ସ୍ୱପ୍ନ ସାକାର କରାଯିବ, ଏଇ ମଧ୍ୟ ହେଉଛି ଆମର।